ସାହିତ୍ୟ ସୁରଭିର କୋଷ ଗ୍ରନ୍ଥ ଓ ପାଞ୍ଜିକା ସମ୍ପର୍କରେ ଏଠାରେ ବର୍ଣ୍ଣନା କରାଗଲା। ଯଦି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର। ନମସ୍କାର। ଆଜି ସାହିତ୍ୟ ସୁରଭିରେ କୋଷଗ୍ରନ୍ଥ ପାଞ୍ଜିକା ସମ୍ପର୍କରେ ଏଠାରେ ବର୍ଣ୍ଣନା କରାଗଲା। ସପ୍ତମ ଅଷ୍ଟମ ଶତାବ୍ଦୀରେ ପ୍ରଚଳିତ ବେଦର ଭାଷ୍ୟ କାହାକୁ ପ୍ରଥମ ଅଭିଧାନ ବୋଲି କୁହାଯାଏ? ନିରୁକ୍ତିକୁ ପ୍ରଥମ ଅଭିଧାନ ବୋଲି କୁହାଯାଏ। ଅମର ସିଂହଙ୍କଦ୍ୱାରା ପ୍ରଣୀତ ସଂସ୍କୃତ ଅଭିଧାନର ନାମ କ'ଣ? ଅମରକୋଷ। 11ଶ ଶତାବ୍ଦୀରେ କାମଧେନୁ ପ୍ରଣୀତ ଟୀକାଗ୍ରନ୍ଥର ନାମ କ'ଣ? ଅମରକୋଷାଧ୍ୟାତ୍ମ। 11ଶ ଶତାବ୍ଦୀରେ ପଣ୍ଡିତ କ୍ଷୀରସ୍ୱାମୀ ରଚିତ ଟୀକାଗ୍ରନ୍ଥର ନାମ କ'ଣ? ଟୀକାସର୍ବସ୍ୱ। 12ଶ ଶତାବ୍ଦୀରେ କିଏ ଅମରକୋଷମାଳା ଗ୍ରନ୍ଥ ରଚନା କରିଥିଲେ? ସଦାନନ୍ଦ। ପରମାନନ୍ଦ ଶର୍ମା 14ଶ ଶତାବ୍ଦୀ ରଚନା କରିଥିବା ଟୀକାଗ୍ରନ୍ଥର ନାମ କ'ଣ? ପଦଚନ୍ଦ୍ରିକା। ପାଣିନିଙ୍କଦ୍ୱାରା ରଚିତ ଟୀକାଗ୍ରନ୍ଥର ନାମ କ'ଣ? ଅଷ୍ଟାଧ୍ୟାୟୀ। ଅମରକୋଷ ଗ୍ରନ୍ଥର ସର୍ବଶେଷ ଟୀକା ଶିଶୁବୋଧିନୀ କିଏ ରଚନା କରିଥିଲେ? ମହେଶ୍ୱର ସୁଖଙ୍କର। ଦଶମ ଶତାବ୍ଦୀରେ ପଣ୍ଡିତ ହଳାୟୁଧଙ୍କଦ୍ୱାରା ରଚିତ କୋଷଗ୍ରନ୍ଥର ନାମ କ'ଣ? ଅନେକାର୍ଥ ରତ୍ନମାଳା। ଦଶମ ଶତାବ୍ଦୀରେ ବୈଜୟନ୍ତୀ କୋଷଗ୍ରନ୍ଥଟିର ରଚୟିତା କିଏ? ଯାଦବ ପ୍ରକାଶ। ଅଭିଧାନ ଚିନ୍ତାମଣି କୋଷଗ୍ରନ୍ଥ କିଏ ରଚନା କରିଥିଲେ? ହେମଚନ୍ଦ୍ର। ଦଶମ 11ଶ ଶତାବ୍ଦୀରେ ରଚିତ କୋଷଗ୍ରନ୍ଥଟିର ନାମ କ'ଣ? ବିଶ୍ୱପ୍ରକାଶ। ଧନଞ୍ଜୟ କେଉଁ କୋଷଗ୍ରନ୍ଥଟି ରଚନା କରିଥିଲେ? ନାମମାଳା। ମେଦିନୀକୋଷ କୋଷଗ୍ରନ୍ଥର ରଚୟିତା କିଏ? ମେଦିନୀକର। ଅନେକାର୍ଥ କୋଷ କୋଷଗ୍ରନ୍ଥ କିଏ ରଚନା କରିଥିଲେ? ମହୀପ। ବ୍ୟାଡ଼ିଙ୍କଦ୍ୱାରା ରଚିତ ଗ୍ରନ୍ଥର ନାମ କ'ଣ? ଉତ୍ପଳିନୀ। ବିକ୍ରମାଦିତ୍ୟଙ୍କଦ୍ୱାରା ରଚନା କରାଯାଇଥିବା କୋଷଗ୍ରନ୍ଥର ନାମ କ'ଣ? ସଂସାରବର୍ଣ୍ଣ। ଶବ୍ଦାର୍ଣ୍ଣବ କୋଷଗ୍ରନ୍ଥ କିଏ ରଚନା କରିଥିଲେ? ବାଚସ୍ପତି। ବୈଦିକ ଓ ଆୟୁର୍ବେଦୀୟ କୋଷଗ୍ରନ୍ଥ ଶବ୍ଦଚନ୍ଦ୍ରିକା କିଏ ରଚନା କରିଥିଲେ? ଚକ୍ରପାଣି ଦତ୍ତ। 14ଶ ଶତାବ୍ଦୀରେ ଦ୍ରବ୍ୟଗୁଣ ଶତଶ୍ଳୋକୀ ଗ୍ରନ୍ଥ କିଏ ରଚନା କରିଥିଲେ? ତ୍ରିମଳା ଭଟ୍ଟ। ମଦନବିନୋଦ ନିର୍ଘଣ୍ଟୁ କିଏ ରଚନା କରିଥିଲେ? ମଦନପାଳ। ନରହରିଙ୍କଦ୍ୱାରା ରଚିତ ଗ୍ରନ୍ଥର ନାମ କ'ଣ? ରାଜନିର୍ଘଣ୍ଟୁ। ଉଦ୍ଭିଦକୋଷ ଗ୍ରନ୍ଥର ରଚୟିତା କିଏ ଥିଲେ? ନରହରି। ଓଡ଼ିଶାର ରାଜା ପୁରୁଷୋତ୍ତମ ଦେବ ରଚିତ କୋଷଗ୍ରନ୍ଥଟିର ନାମ କ'ଣ? ତ୍ରିକାଣ୍ଡ କୋଷ। କେବେ ୟୁରୋପୀୟ ଭୂଖଣ୍ଡରେ କୋଷଗ୍ରନ୍ଥ ସଂକଳନ ହୋଇଥିଲା? ଖ୍ରୀଷ୍ଟୀୟ ଷୋଡ଼ଶ ଶତାବ୍ଦୀ। ଏହି ୱାର୍ଡ଼ବୁକ୍‌ଟି କେଉଁ ଦ୍ୱୟ ଭାଷାରେ ରଚିତ? ଲାଟିନ୍ ଓ ଇଂରାଜୀ। ଅମରକୋଷ ଗ୍ରନ୍ଥ କେଉଁ ଛନ୍ଦରେ ରଚିତ? ଅନୁଷ୍ଠୁପ୍ ଛନ୍ଦ। ଆଧୁନିକ କୋଷଗ୍ରନ୍ଥର ଜନକ କାହାକୁ କୁହାଯାଏ? Samuel Johnson. 1755 ମସିହାରେ ଡିକ୍ସନାରୀ ଅଫ୍ the English କୋଷଗ୍ରନ୍ଥ କିଏ ରଚନା କରିଥିଲେ? Samuel Johnson. ପ୍ରଥମେ ଆମେରିକା କେଉଁ ସ୍କୁଲ ଶିକ୍ଷକ ଶିକ୍ଷାଦାନ ସୁବିଧା ପାଇଁ ଏ ସ୍କୁଲ ଡିକ୍ସନାରୀ ନାମରେ ଛୋଟ ଅଭିଧାନଟିଏ ପ୍ରକାଶ କରିଥିଲେ? Samuel Johnson. A Selected Pronounced Accented Dictionary କେଉଁ ମସିହାରେ ପ୍ରକାଶ ପାଇଥିଲା? 1800। ଏହି ଅଭିଧାନଟି କିଏ ଲେଖିଥିଲେ? ଜନ୍ ଏଲିଅଟ୍। ଆମେରିକୀୟମାନଙ୍କଦ୍ୱାରା ସଂକଳିତ ଇଂରାଜୀ ଲୋକପ୍ରିୟ ଅଭିଧାନଟିର ନାମ କ'ଣ? Webster Dictionary. A Compendious Dictionary of English Language କେଉଁ ମସିହାରେ ପ୍ରକାଶ ହୋଇଥିଲା? 1806। ଓଏବଷ୍ଟରଙ୍କଦ୍ୱାରା ଜୀବନର ସର୍ବଶ୍ରେଷ୍ଠ କୃତିଟି କ'ଣ? An American Dictionary to The English Language. Uttar America ଓ ଇଂରେଜ ପଣ୍ଡିତମାନଙ୍କ ଦ୍ୱାରା ସଂକଳିତ କୋଷଗ୍ରନ୍ଥର ନାମ କ'ଣ? Oxford Dictionary. Oxford ଡିକ୍ସନାରୀର ପୂର୍ବ ପ୍ରଚଳିତ ନାମ କ'ଣ ଥିଲା? New Dictionary on Historical Principles. Oxford ଡିକ୍ସନାରୀଟି ଆରମ୍ଭ ହେବାର କେତେ ବର୍ଷ ପରେ ପ୍ରକାଶ ପାଇଥିଲା? 29 ବର୍ଷ ପରେ, 1932 ମସିହାରେ। ଜର୍ମାନୀରେ ଏହି ଅଭିଧାନ କାର୍ଯ୍ୟ ପ୍ରଥମେ କେବେ ଆରମ୍ଭ ହୋଇଥିଲା? 1960 ମସିହାରେ। ଦଶମ ଶତାବ୍ଦୀରେ କନ୍ନଡ଼ ଭାଷାରେ ପ୍ରଥମେ କିଏ ଗୀତାଭିଧାନ ଲେଖିଥିଲେ? କବି ଅନ୍ନା। ସପ୍ତଦଶ ଶତାବ୍ଦୀରେ କନ୍ନଡ଼ ଭାଷାରେ କିଏ ନାନାର୍ଥ ରତ୍ନାକର ଅଭିଧାନ ରଚନା କରିଥିଲେ? ଦେବଦତ୍ତ। ଚତୁଷ୍ୟ ନିଘଣ୍ଟୁ ଅଭିଧାନ କିଏ ରଚନା କରିଥିଲେ? ବୋମାରାସ। କର୍ଣ୍ଣାଟକ ସଞ୍ଜୀବନୀ ଅଭିଧାନ କିଏ ରଚନା କରିଥିଲେ? ଶ୍ରୀବେର। ଆକାରଟି ନିଘଣ୍ଟୁ କେଉଁ ଭାଷାର କୋଷଗ୍ରନ୍ଥ? ତାମିଲ ଭାଷା। ଭେଙ୍କଟେଶ ସୁନ୍ଦରମ୍ ଶିଶୁମୁଲା କେଉଁ ଭାଷାରେ ଅଭିଧାନ? ତେଲୁଗୁ ଭାଷା। ଗୁଜୁରାଟୀ ଭାଷାରେ ରଚିତ ଅଭିଧାନ ଗ୍ରନ୍ଥର ନାମ କ'ଣ? ଚିନ୍ତାମଣି। ଦେଶନାମମାଳା ଅଭିଧାନ ଗ୍ରନ୍ଥଟି କେଉଁ ଭାଷାର କୋଷଗ୍ରନ୍ଥ? ଗୁଜୁରାଟୀ ଭାଷା। A Dictionary of the Hindustani Language କିଏ ରଚନା କରିଥିଲେ? George Ferguson. English Hindustani କୋଷଗ୍ରନ୍ଥ କେଉଁ ମସିହାରେ ରଚିତ? 1773 ମସିହାରେ। ରହୁଛି, ନମସ୍କାର। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଯଦି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।